ମୋର ଏ କବିତା ସ୍ୱାଗତମ୍ 2022। 21ର ସୂର୍ଯ୍ୟ ଅସ୍ତ ହେଲା ସିନା ଭାବନା ସରିଲା ନାହିଁ। 21ର ସୂର୍ଯ୍ୟ ଅସ୍ତ ହେଲା ସିନା ଭାବନା ସରିଲା ନାହିଁ। କାଲି ପ୍ରଭାତର ନୂତନ ସୂର୍ଯ୍ୟକୁ ସ୍ୱାଗତ କର ହେ ଭାଇ। କାଲି ପ୍ରଭାତର ନୂତନ ସୂର୍ଯ୍ୟକୁ ସ୍ୱାଗତ କର ହେ ଭାଇ। ନୂଆ ନୂଆ ଲାଗେ ଏ ନୂଆ ବରଷ, ନୂଆ ନୂଆ ଲାଗେ ଏ ନୂଆ ବରଷ। 21 ଗଲାଣି ଚାଲି, ନୂଆ ଆଶା ନେଇ ନୂଆ ଭାଷା ନେଇ 22 ଆସଇ ଝୁଲି। ନୂଆ ଆଶା ନେଇ ନୂଆ ଭାଷା ନେଇ 22 ଆସଇ ଝୁଲି। ନୂଆ ଭାବନାକୁ ଉତ୍ସାହିତ କର ପୁରୁଣା କଥାକୁ ଭୁଲି। କର୍ମରେ ତତ୍ପର ହୁଅ ଜ୍ଞାନୀ ନର ପଛକୁ ଚାହଁନି ବୁଲି। କର୍ମରେ ତତ୍ପର ହୁଅ ଜ୍ଞାନୀ ନର ପଛକୁ ଚାହଁନି ବୁଲି। କର୍ମର ମହତ ବୁଝ ହେ ଜଗତ, କର୍ମ ଯାଅ ନାହିଁ ଭୁଲି। କର୍ମର ମହତ୍ଵ ବୁଝ ହେ ଜଗତ, କର୍ମ ଯାଅ ନାହିଁ ଭୁଲି। ନୂଆ କରି ଗଢ଼ ନୂଆ ଜୀବନ ଏ ନୂଆ ବରଷ ଖାଲି, ଏ ନୂଆ ବରଷ ଖାଲି।